ଗୋପାଳପୁର ପେଳାଭୂମିରେ ଆୟୋଜିତ ପେଳାଭୂମି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ମାନୀୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ସମ୍ମାନନୀୟା କବି ସୂଚନାକର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ନିର୍ବାଚିତ ପ୍ରତିନିଧି, ବିଜେଡି ନେତୃବୃନ୍ଦ, ପଦ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଓ ପୋଲିସ ଅଧିକାରୀମାନଙ୍କୁ ମହୋତ୍ସବ ମଞ୍ଚରେ ଉପଢକନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ଚାରିଦିନିଆ ମହୋତ୍ସବରେ ଗଞ୍ଜାମ ପ୍ରାୟ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ, ମହାନଗର ନିଗମ ଅଧିକାରୀ, ଜନପ୍ରତିନିଧି, ଜିଲ୍ଲାର ପ୍ରାୟ ସମସ୍ତ ସାଂସଦ, ବିଧାୟକ, ବିଧାୟିକା ତଥା ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସଭା ମଣ୍ଡିତ କରିଥିଲେ। ସ୍ଥାନୀୟ ରାଜ୍ୟ ତଥା ଜାତୀୟ ସ୍ତରର ବଲିଉଡ୍, ଅଲିଉଡ୍ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଗୀତ ଦ୍ୱାରା ଲକ୍ଷ ଲକ୍ଷ ଦର୍ଶକ ଆନନ୍ଦ ବିଭୋର ହୋଇ ଝୁମି ଉଠିଥିଲେ। ଏବଂ ଜିଲ୍ଲା ପ୍ରଶାସନ ଆରମ୍ଭ କରି ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନଙ୍କୁ ସୁଚାରୁ ପରିଚାଳନା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚାର ପ୍ରସାର ସେଇଥିପାଇଁ ଉତ୍ସବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗରେ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି କରିଛନ୍ତି ଏବଂ ସବୁ କ୍ଷେତ୍ରକୁ ରୂପାନ୍ତରିକରଣ କରିଛନ୍ତି। ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।